ଦେଖୁ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ତାଙ୍କ ନିଜ ମାଟି ଆସିଥିଲେ ପ୍ରଥମ ଥର ପାଇଁ, ଯେଉଁଥିରେ କି ଏଇଟା ଏଇସବୁ ତ୍ରୁଟି ଦେଖାହେଲା, 9 ମିନିଟ୍ ଲାଇନ୍ କଟିଗଲା। ତଥାପି ଏଇଟା ଗୋଟେ ଆମ ଓଡ଼ିଶା ରାଜ୍ୟର ବହୁତ ନିନ୍ଦନୀୟ ଘଟଣା। ଆମ ଓଡ଼ିଶାକୁ ଏବେ ଦେଶରେ ସବୁ ଦେଖିକି ବହୁତ ମାନେ ରାଷ୍ଟ୍ରପତିଙ୍କୁ ଅପମାନ ହେଲା ବୋଲି ବହୁତ ଅନୁଭବ କରୁଛନ୍ତି। ତେଣୁକରି ଏଇ ଯେଉଁ କାରଣଟା କ'ଣ କ'ଣ ପାଇଁ ଏତିକି ହେଲା, ତାଙ୍କର ପ୍ରୋଟୋକଲ୍ ଭିତରେ କ'ଣ ଥିଲା, ସବୁଯାକ ତଦାରଖ କରିକି ସରକାର ଆ ଉପରେ ଏକ୍ସନ୍ ନେବେ ବୋଲି ଆମର ଆଶା। ସମସ୍ତଙ୍କ ଆଗରେ ଆପଣ ଦେଖିବେ, TV ଖୋଲିଲେ ଚର୍ଚ୍ଚା ଚାଲିଛି ଯେ ରାଷ୍ଟ୍ରପତି ଯେମିତି ଓଡ଼ିଶା ଆସିଥିଲେ, ଯାହାଫଳରେ ତାଙ୍କୁ ଏମିତି ନିନ୍ଦନୀୟ ଘଟଣା ଗୋଟେ ଘଟିଗଲା। ସେଇଟା ପାଇଁ ଆମର ଆଶା, ନିଶ୍ଚୟ ଓଡ଼ିଶା ସରକାର ଏଇଟା କ'ଣ ପାଇଁ ହେଲା, କ'ଣ ପାଇଁ କେମିତି ହେଲା, ଏଇଟାକୁ ତଦାରଖ କରିବେ ଏବଂ ଆଗାମୀ ଦିନରେ ଏଇଭଳିଆ ସିଚୁଏସନ୍ ଯେମିତି ନ ଘଟିବ ତା ଉପରେ ଗୁରୁତ୍ୱ ଦେବେ, ଏହା ଆମର ଆଶା।